ଆଜି ଆମ ବାରିର ପାଚିଲା ବରକୋଳି ବାହାର କରି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ହାଏ, ମୁଁ ରଶ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ। କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ବରକୋଳି ବାହାର କରିବା ଦେଖେଇଥିଲି, କିନ୍ତୁ ସେତେବେଳେ ବରକୋଳି କିଛି ସବୁ ପାଚି ନଥିଲା। ଏବେ ବହୁତ ଦିନ ହେଇଗଲାଣି ନା, ସବୁ ବରକୋଳି ପାଚିକି ଝଡ଼ି ଯାଉଛି। ଆସନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପାଇଁ ଏଠି ମୋ ହାତ ପାଉନି, ଷ୍ଟୁଲଟା ପକାଇଲି, ହେଲେ ମଧ୍ୟ ପାଇଲାନି। ଦେନ୍ ଗୋଟେ ନଳବାଡ଼ି ଆଣିକି ମୁଁ ସବୁ ଝଡ଼େଇକି ବାହାର କରିଦେଉଛି। ବହୁତ ବରକୋଳି ପାଚି ଯାଇଛି ଏବଂ ବହୁତ ବଡ଼ ଅଛି, ଅଳ୍ପ କିଛି ମଧ୍ୟ ଅଛି ଗଛରେ। ଆହୁରି ମଧ୍ୟ ବହୁତ କୋଳି ଅଛି, ସେ ସବୁ ପାଚିନି। ଯେତିକି ପାଚିଛି ଝଡ଼ି ଯାଇଛି। ତା ସହିତ ଝଡ଼ାଇଲା ବେଳେ ଆହୁରି ବଡ଼ ବଡ଼ କୋଳି ସବୁ ପଡ଼ିଯାଇଛି। ଏଇଠି ସବୁ ଗୋଟେ ଗୋଟେ କରି ଗୋଟେ ଦେଲି। ବହୁତ ବହୁତ ବଡ଼ ବଡ଼ କୋଳି ଯାକ ପାଚି ଯାଇଛି। ପାଚିଲା ମାନେ କ'ଣ, ଝଡ଼େଇ ଦେଲା ବେଳୁ ସବୁ ଫାଟି ଯାଉଛି, ସବୁ ବାଲି ଡଷ୍ଟ ମାନେ ମଧ୍ୟ ପଶି ଯାଉଛି। ଏଠି ସବୁ ଯାକ କୋଳି ଗୋଟେଇକି ଏକାଠି କରିଦେଲି। ବହୁତ କୋଳି ବାହାରିଲା। ପାଚିଲା ଅଳ୍ପ ବହୁତ ବାହାରିଲେ ମଧ୍ୟ କଞ୍ଚା ତା ସହିତ ବହୁତ ବାହାରି ପଡ଼ୁଛି। ଏବେ ଏତେ ସବୁ କୋଳି କ'ଣ କରି ଜାଣିଛ ନା? ଆକୁ ଯିବି ଧୋଇକି, ଦେନ୍ ଲୁଣ ପାଣି ଜୋଇକି 2 ଦିନ ରଖିଦେବୁ। ତାପରେ ଖାଇଲେ କେମିତି ଲାଗିବ ଯେ! ଆପଣମାନେ ମଧ୍ୟ ଏବେ ଯେହେତୁ ବରକୋଳି ସିଜନ୍ ଚାଲିଛି, ଆପଣମାନେ ମଧ୍ୟ ବରକୋଳି ଖାଇଛନ୍ତି କି? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ କେଉଁଭଳି ଭାବରେ ଖାଇଛନ୍ତି, ମାନେ ଲୁଣ ମରିଚ ଲଗେଇ କିମ୍ବା ବରକୋଳି ଜୋଇ ଖାଇଛନ୍ତି, କେଉଁଭଳି ଭାବରେ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ